ବଛର ବୟସ ନେ ଘର ଲାଗି ସଂଘର୍ଷ। ପ୍ରଶାସନ କାନେ ନାଇ ପଡ଼ବାର ବୃଦ୍ଧଙ୍କର ଗୁହାରି। ସିଆଡ଼େ ଭଙ୍ଗା କୁଡ଼ିଆ ନେ ଦମ୍ପତି। କଳାହାଣ୍ଡି ନୁ ଆଇଲା ଆବାସ ରସତ। ବୟସ ବଢ଼ି ଯାଇଛେ ହେଲେ ଅଟକିବା ନେଇ ପାହୁଲ। ଏବେ ବି ଘର ଖଣେକ ଲାଗି ନର୍ଦୁଚନ ବୃଦ୍ଧ। ଆମେ କହୁଛୁ ଧର୍ମଗଡ଼ ବ୍ଲକ ବଗାଡ଼ର ଝସ୍କେତ ନାୟକର କଥା। ନିଜର ବୋଲି ଦୁନିଆ ନେ କିଏ ନାଇନ। ଇ ବୟସ ନେ ବି ବଞ୍ଚବା ଲାଗି ଦିନ ରାତ ପରିଶ୍ରମ କରୁଛନ୍। ଆଖିକେ ଆର୍ ଭଲସେ ଦେଖା ନେଇ ଯିବାର। ଚମଡ଼ା ଭି ଲୁଚି କୁଚି ଗଲାନ। ସେବା ମିଲବାର ସମିଆ ନେ ଭିକ ମାଗିକିନା ଦୁଇ ସମିଆ ନିଜର ପେଟର ଲାଗି ଖାଇବା ଯୋଗାଡ଼ କରୁଛନ୍। ନା ତାକର ପାଖେ ରାସନ କାର୍ଡ ଅଛେ, ନାଇ କେନ୍ସି ସରକାରୀ ଯୋଜନା। ଆବାସ ଲାଗି ପ୍ରଶାସନ ପାଖେ ବହୁତ ଥର ଗୁହାରି କଲେନ ହେଲେ ଘରଟେ ମିଲି ନେଇ ପାରବାର। କାନ୍ଥ ଭାଙ୍ଗି ଯାଇଥିବାର ବେଳକେ ତାର ଉପରେ ଜରି ପାଲ ପଡିଛି। ଖରାଦିନେ ତ ଯାହା ଯେନ୍ତା ଚଲି ଯାଉଛନ୍। ସି ତାର ବର୍ଷା ଦିନ ଦୁଃଖ କଥା କହିଲେ ନାଇ ସରେ। ଏକରେ ଘର ନାଇ, ଖାଇବା ପିଇବା ବି ଅସୁବିଧା, ଲୋକ ନାଇ ନା ମୋର ସଖିଆ ଲୋକ ନେଇ, ଯିଏ ଦେଲେ ମୋର ପଟେ ଖାଉଛେ, ଯିଏ ଦେଲେ ଛିଡ଼ା ହାତେ ପିନ୍ଧୁଛେ, ଆର୍ କିଛି ଆର୍ ମୋର ଗତି ଗୋଚର ନାଇଁ। ଯାଇଥିଲି ଏମ୍ ଏଲ୍ ଏ ଲଗେ ତ ଦେଖିଦେଲେ ଆରୁ ନା ଭିଡ଼ିଓକେ ଦେବୁ ବେଲାକେ ଭିଡ଼ିଓକେ ଦେଲି ତ ଭିଡ଼ିଓକେ ନିଶୁନି ନେଇ ମିଲେ ବେଲେ। ସେନ୍ତା ବଗାଡ଼ନେ ରହୁଥିବାର ଇ ଦମ୍ପତିଙ୍କର ଅବସ୍ଥା ଉପରେ ଟିକେ ନଜର ପକଉନ୍। ଚନ୍ଦ୍ର ସାହୁ ଆର୍ ସ୍ତ୍ରୀ ଜେମା ମଣ୍ଡି ସାହୁଙ୍କର ଜୀବନ ଇ ଭଙ୍ଗା କୁଡ଼ିଆନେ ହିଁ ରହିଗଲା। ଘର ଲାଗି ପ୍ରଶାସନକେ ଜଣେଇଥିଲେ ବି କେହି ନାଇଁ ଶୁଣୁଥିବାର ଅଭିଯୋଗ କରିଛନ୍। ରାସନ କାର୍ଡ ନାଇଥିବାନୁ ସବୁ ଯୋଜନାନୁ ବଛିଥିବାର ବେଳକେ ବିଜୁ ସ୍ୱାସ୍ଥ୍ୟ କାର୍ଡନୁ ବି ବାଦ ପଡିଛନ୍। ସିଆଡ଼େ ଇ ନେଇକି ସରକାରୀ ଅଧିକାରୀଙ୍କ ପ୍ରତିକ୍ରିୟା ନାଇଁ ମିଳିପାରିଥିବାର ବେଳକେ ପ୍ରଶାସନ ସଙ୍ଗେ ଯୋଗାଯୋଗ କରିକିନା ଘର ଯୋଗାଇ ଦେବାର ବ୍ୟବସ୍ଥା କରାଯିବା ବୋଲି କହିଛନ୍ ଧର୍ମଗଡ଼ ବିଧାୟକ ମୌସଦୀ ବାଗ। ବ୍ଲକ୍ କେ ଗଲୁ ଯେ ବ୍ଲକ୍ ନେ ପୁନି ନି ଦେବାର, ଘର ଦୁଆର ନେ ମିଲବାର, ଭାତା ଗୋଟେ ଲୋକ ପୁନି ମିଲବାର, ଗୋଟେ ଲୋକ ମିଲୁଛେ ଗୋଟେ ଲୋକ ନି ମିଲବାର। ଆର ଆମର ତ ପିଲା ଛୁଆ ନେଇ ଗେ, ଆମେ ତ କମାଇଲେ ଖାଉଛୁ, ନିଜେ କମାଇଲେ ଖାଉଛୁ, ଆମର ତ ଘର ଦୁଆର ନେଇ ଗେ, ଆମର ତ ଘର ଦୁଆର ଅଧରି ଗଲା ନା, ଶୋଇଛି ଭସ କଲି ପୁଣି ଯିବା ନା, ଘର ନେଇକି ଦୁଆର ନେଇ କେନ୍ ଲାଗି ଆମେ ରେମୁ। ଅତ୍ୟନ୍ତ ଗରିବ ଲୋକ, ଆରେ ତାର ବୋଲେ ପିଲା ଛୁଆ କିଛି ନାଇଁ ନା, ସେ ମାଗି ନେଇ ଖାଇଲେ ତାର ଘର ଦୁଆର ନେଇ ଚଲେ, ସେ ଏନ୍ ଗାଁ ହେ ଗାଁ ସେ ଗାଁ ହେଇ କରି ବୁଲି ବୁଲି ଦୋକାନ ପତ୍ର ବି ମାଗି ମାଗି ଖାଉଛେ, ଆର୍ ସେ ଭିକ ମଗେଇଲା ପଇସା କେ ଏକା ତା ପେଟ ଗୁଜାରିଶ କରୁଛି। ଆଉ ତାକେ ନା ବିପିଏଲ୍ ଅଛେ ନା ଏପିଏଲ୍ ଅଛେ ନା କିଛି ବେଲେ ଘର ଅଛେ ନା ଫର କିଛି ନାଇଁ ନା। ଯଦି ଆପଣଙ୍କ ଠାରୁ ଏକଥା ମୁଁ ଜାଣିକି ପୁନର୍ବାର ତାଙ୍କୁ କହିବି, ଆଉ ତାର କ'ଣ ଆସୁ ବ୍ୟବସ୍ଥା ନିଶ୍ଚିତ ଭାବରେ କରାଯିବ। ଆଉ ଚନ୍ଦ୍ରମଣି ବିଷୟରେ ମଧ୍ୟ ମୁଁ କହିବି ବିଡ଼ିଓଙ୍କୁ, ସେ ଯାଇକି ଫିଲ୍ଡ ଇନକ୍ୱାରୀ କରିକି କ'ଣ ବ୍ୟବସ୍ଥା ହେଇପାରିବ ନିଶ୍ଚିତ ଭାବରେ କରାଯିବ। ବଗାଡ଼ର ଏହି ହିତାଧିକାରୀଙ୍କର ଅବସ୍ଥା ଦେଖିଲେ ମନ ଭିତରେ ପ୍ରଶ୍ନ ଆସି, ଯଦି ଇମାନେ ଘର ଖଣ୍ଡେ ନାଇଁ ପାଉନ୍ ତ ଆବାସ ଯୋଜନା କାହାର ଲାଗି। କଳାହାଣ୍ଡି ଜିଲ୍ଲା ଧର୍ମକର୍ଣ୍ଣ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।